ଭାବୁଛି ମାନେ ସେସନ ବହୁତ ହି ଲମ୍ବା ହେଇପାରିବ। ସାରଙ୍କ ତ କଥା ହିଁ ସରୁନି, ଆଉ ସମସ୍ତଙ୍କୁ ଏନ୍ଜୟ ବି କରୁଛନ୍ତି, ଭୋକ ବି ଲାଗିବଣି, ସେଥିପାଇଁ ଦୁଃଖିତ। ଜଲ୍ଦି ସାରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ତ ବର୍ତ୍ତମାନ ମୁଁ ଚାହିଁବି ଯେ ଅର୍ଗସ୍ର ଆସୋସିଏଟ୍ ଏଡିଟର ଶ୍ରୀ ଶକ୍ତି ସାଇ ମିଶ୍ର ସାରଙ୍କୁ ସେ ମଞ୍ଚକୁ ଆସିବେ। ଟୁ ପ୍ରେସିଡେଣ୍ଟ ଦ ମୋମେଣ୍ଟୋ ଟୁ ଆୱାର ଅନରେବୁଲ ଗେଷ୍ଟ, ଆମର ଯେଉଁମାନେ ଗେଷ୍ଟ ଅଛନ୍ତି ସମସ୍ତଙ୍କୁ ମୋମେଣ୍ଟୋ ପ୍ରଦାନ କରିବେ। ଶକ୍ତି ସାଇ ମିଶ୍ର ସାର, जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।